ରୋଷେଇ ଘରେ ଏବେ ମହଙ୍ଗା ମାଡ଼ ହୋଇଛି। ଆପଣ ନିକଟରେ ଦେଖିଥିଲେ ତେଲ ଲୁଣର ଦର ବଢ଼ିଥିଲା, ପରିବାରର ଅନେକ ଗୁଡ଼ିଏ ପରିବାରର ରେଟ୍ ଏବେ ବଢ଼ିଥିଲା। ହଠାତ୍ ଆଜି ପୁଣି ସାମ୍ନାକୁ ଆସିଛି ଆଳୁ ଆଉ ପିଆଜର ଦର ବଢ଼ିଯାଇଛି। ଆମେ ଅଛୁ କଟକ କୃଷକ ବଜାରରେ, ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ବଜାର ଫାଙ୍କା ପଡ଼ିଛି। ଯେହେତୁ ଆଜି ସୋମବାରର ମାର୍କେଟ ରହିଛି, ଏଠାରେ ଅନେକ ଲୋକ ଆସିଥାନ୍ତି ପରିବା କିଣିବା ପାଇଁ, କିନ୍ତୁ ଯେଉଁ ପରିମାଣରେ ଏଠାରେ ପରିବା କିଣିବା କଥା ସେଭଳି ଗ୍ରାହକ ଏଠାରେ ଦେଖାଯାଉନାହାନ୍ତି। ବେପାରୀମାନେ ମୁଣ୍ଡରେ ହାତ ଧୋଇ ବସିଛନ୍ତି। କଟକରେ ଗରମ ବି ରହିଛି, କିନ୍ତୁ ପରିବାର ରେଟ୍ ଏଭଳି ଭାବରେ ବଢ଼ିଯାଇଛି, ଲୋକମାନେ କିଣିବା ଲୋକଙ୍କ ପକ୍ଷରେ ସକ୍ଷମ ହୋଇପାରୁନାହିଁ। ଯେଉଁ ପରିମାଣରେ ପରିବା କିଣୁଥିଲେ ତାଠୁ କମ୍ ପରିବା ନେଇକି ଯାଉଛନ୍ତି। ମୋ ସହିତ ଜଣେ ଗ୍ରାହକ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ମଉସା, କ'ଣ କହିବେ ଆଜି ଆସିଥିଲେ ପରିବା କିଣିବା ପାଇଁ, ରେଟ୍ ତ ବଢ଼ିଯାଇଛି, କେତେ ପରିବା କ'ଣ ନେଉଛନ୍ତି? ପରିବା ଯେଉଁ ପରିମାଣରେ ନିଆ ହେଉଥିଲା ଏବେ କମ୍ ନିଆଯାଉଛି, ଆଉ ବହୁତ ବାଧୁଛି। ଯେଉଁ ରେଟ୍ ବଢ଼ିବା ଯୋଗୁଁ ଲୋକମାନଙ୍କୁ ବହୁତ ବାଧୁଛି, ଆମେ ବି ଆଫେକ୍ଟେଡ଼ ହେଇଛୁ। ତେଣୁ ଏଗୁଡ଼ାକ ଆସ୍ତେ ଆସ୍ତେ କଣ୍ଟ୍ରୋଲ କରିବା ଦରକାର। କ'ଣ ପରିବା ନେବାକୁ ଆଜି ଆସିଥିଲେ, କେଉଁ ରେଟ୍ ଅଧିକା ଟିକିଏ ଲାଗୁଛି? ନାଇଁ, ଆଳୁ ପିଆଜ ରେଟ୍ ତ ଏବେ 15 ଦିନ ହେଲା ବଢ଼ିଛି। ଗ୍ରୀନ୍ ସବ୍ଜି ଗୁଡ଼ାକ ସବୁ ବହୁତ ଜୋରରେ ବଢ଼ିଛି, ପୋଟଳ ଜହ୍ନି ଭେଣ୍ଡି ଏଗୁଡ଼ାକ ବହୁତ କଷ୍ଟଲି ହୋଇଯାଇଛି, ଲୋକମାନେ କିଛି ନେଇପାରୁନାହାନ୍ତି ଏବଂ କିଣିବାକୁ ସାମର୍ଥ୍ୟ ହେଉନାହାନ୍ତି। ଯାହା ଶୁଣୁଥିଲେ ଯେ କହିବା କଥା, ଯେଉଁ ସମସ୍ତ ଗ୍ରୀନ୍ ପରିବାର ରେଟ୍ ବି ବଢ଼ିଯାଇଛି, ଆଳୁ ପିଆଜର ରେଟ୍ ବି ବଢ଼ିଛି। ମୋ ସହିତ ଜଣେ ଅଛନ୍ତି ବେପାରୀ, ଯିଏ ଅଛନ୍ତି ମୁଁ ତାଙ୍କ ସହିତ ବ୍ୟବସାୟୀଙ୍କ ସାଙ୍ଗରେ ଯୋଡ଼ୁଛି। ଭାଇ, ଆପଣ ଆମେ ଦେଖୁଥିଲୁ ଫାଙ୍କାରେ ବସିଛନ୍ତି, ଆଉ ଯେଉଁଭଳି ଗ୍ରାହକ ଆସିବା କଥା ଟିକିଏ ଗ୍ରାହକ କମିଛନ୍ତି, କ'ଣ ତା କାରଣ? ଗ୍ରାହକ କମିଛନ୍ତି, ରେଟ୍ ଟିକିଏ ବଢ଼ିଛି ଟିକିଏ, ଆଉ 25 ଥିଲା 25ରୁ 35, 35ରୁ 40, ଆଳୁ 90 ଟଙ୍କା ଧଡ଼ା, ରେଟ୍ ଟିକିଏ ଏମିତି ବଢ଼ିଛି ଆଉ। ନାଇଁ, ଏବେ ଟିକିଏ ଲୋକ ସଂଖ୍ୟା କମିଯାଇଛି, ଆଗରୁ ଯେଉଁ ଆସୁଥିଲେ ଇଲେକ୍ସନ୍ ପୂର୍ବରୁ ଏବେ ଟିକିଏ କମିଯାଇଛି ରେଟ୍ ଆଉ, ବଢ଼ିଯାଇଛି। କାରଣ ରେଟ୍ ତ ବଢ଼ୁଛି, ଆପଣ ଗୋଦାମ ରେଟ୍ ତ ଏମିତି ବଢ଼ୁଛି, ଆଉ କାରଣ ଆଉ କ'ଣ ଆଉ କହିବ, ରେଟ୍ ଆସ୍ତେ ଆସ୍ତେ କମିବ। ଯାହା ଶୁଣୁଥିଲେ ରେଟ୍ ବଢ଼ିବାର ଲାଗିଛି, ଯାହାଦ୍ୱାରା ଲୋକଙ୍କର କିଣିବା, ଯେଉଁ ଯେତେବେଳେ ଘରକୁ ଯେଉଁ ରେଟ୍ରେ ପରିବା ଲୋକ ନେଇକି ଯାଉଥିଲେ ତାହା କିଣିବା ଟିକିଏ କମିଯାଇଛି। ଆପଣ ଦେଖୁଥିବେ ଆଳୁ ଆଉ ପିଆଜର ଦର ଏଭଳି ଭାବରେ ହୁ ହୁ ହେଇ ବଢ଼ିବାକୁ ଲାଗିଛି, ସେଥିପାଇଁ ଗ୍ରାହକଙ୍କ ମନରେ ଟିକିଏ କଷ୍ଟ ହୋଇଛି ଯାହା ସେ କିଣିବା କଥା। ଭାଇ, କ'ଣ କହିବେ ଆସିଥିଲେ ପରିବା କିଣିବା ପାଇଁ, ଟିକିଏ ରେଟ୍ ବଢ଼ିଯାଇଛି? ନିହାତି ବଢ଼ିଛି, ଆଉ କିଣିବା ଏଇନା ଅସମ୍ଭବ ହେଇଯାଉଛି, ରେଟ୍ ବଢ଼ିବା ଯୋଗୁଁ। ଆଗକୁ କ'ଣ ହବ ଦେଖାଯାଉ, ସରକାର ଏବେ ନୂଆ ଗଢ଼ା ହେଇଛି, ଦେଖାଯାଉ କ'ଣ ହେଉଛି ଆଗକୁ। କ'ଣ ଆଜି କିଣିବା ପାଇଁ ଆସିଥିଲେ? ଆଜି ଆଳୁ ପିଆଜ ରସୁଣ ଅଦା ଏଗୁଡ଼ା କିଣୁ, ରେଟ୍ ହାଇ, ଯେଉଁ କ୍ୱାଣ୍ଟିଟିର ଆମେ ନେବା କଥା ସେ କ୍ୱାଣ୍ଟିଟିର ଆମେ ନେଇପାରୁନୁ, କମ୍ର ନେଇକି ଯାଉଛୁ। ଦେଖାଯାଉ ଆଗକୁ ଯଦି କମିଲା ପରିବା ଦର, ତାହେଲେ ଆମେ ସେଇ ହିସାବରେ ଯେଉଁ କ୍ୱାଣ୍ଟିଟିର ନେଉଥିଲୁ ସେଇ କ୍ୱାଣ୍ଟିଟିର ନେବୁ ଆଉ। ଯାହା ଶୁଣୁଥିଲେ ଆପଣ, ଯାହା କହିବା କଥା ଗ୍ରାହକମାନେ, ପରିବା ରେଟ୍ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଗୋଟେ ସାଧାରଣ ଲୋକଟି ପାଖରେ ପରିବା କିଣିବା କଷ୍ଟ ହୋଇପଡ଼ିଛି। ଯେଉଁ ପରିମାଣରେ ଲୋକ ବ୍ୟାଗ୍ ଭରି ପରିବା ନେଉଥିଲେ, ଆଜି ସେ ବ୍ୟାଗ୍ରେ ଅଧା ବ୍ୟାଗ୍ ପରିବା ନେବା ବି ତାଙ୍କ ପାଇଁ କଷ୍ଟ ହୋଇପଡ଼ିଛି। ପରିବା ମାର୍କେଟ୍ ଫାଙ୍କା ପଡ଼ିଛି, ଆପଣ ଦେଖୁଥିବେ ଯେଉଁ ବ୍ୟବସାୟୀ ଅଛନ୍ତି ସେମାନେ ମୁଣ୍ଡରେ ହାତ ଧୋଇ ବସିଛନ୍ତି। ଅନେକ ଲୋକ ଆସୁଛନ୍ତି ପରିବା କିଣିବା ପାଇଁ, କିନ୍ତୁ ପରିବା କିଣିବା ପୂର୍ବରୁ ଯେତେବେଳେ ସେମାନେ ରେଟ୍ ବୁଝୁଛନ୍ତି, ରେଟ୍ ପଚାରି ସେମାନେ ଫେରିଯାଉଛନ୍ତି। ମୋ ସହିତ ଜଣେ ଭଉଣୀ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଯୋଡ଼ୁଛି। ଭଉଣୀ, ଆପଣ ଆସିଥିଲେ ପରିବା କିଣିବା ପାଇଁ, କିନ୍ତୁ ଆଜି କ'ଣ ପରିବା କିଣିଛନ୍ତି, ରେଟ୍ ଟିକେ ଅଧିକା ରହିଛି? ଆଜି ଟିକେ ଅଧିକ ରେଟ୍ ଅଛି ଆଉ। ହଁ, ବାଇଗଣ, ବିଲାତି। କାହାର ରେଟ୍ ଟିକେ ଅଧିକା ଲାଗିଛି? ସବୁ ପରିବାର ତ କିଛି, ସବୁ ପରିବା ଆଜି ବହୁତ ରେଟ୍ ଜଣାଯାଉଛି, 50 ଟଙ୍କା 60 ଟଙ୍କା ସବୁଥିରେ ରେଟ୍ ଅଛି। ସାଧାରଣ ଲୋକଟେ ପାଇଁ ପରିବାର ଟିକେ କଷ୍ଟ ହୋଇପଡ଼ିଛି ଆଜ୍ଞା। ଯାହା ଆମେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଗୋଟେ ସାଧାରଣ ଲୋକଟେ ପରିବା ନେବା ପାଇଁ ତା କଷ୍ଟକର ହୋଇପଡ଼ିଛି, ସମସ୍ତ ପନିପରିବାର ରେଟ୍ ବଢ଼ିଛି। ଗୋଟେ ସାଧାରଣ ଲୋକଟେ ଯେତେବେଳେ ଆସୁଛନ୍ତି ବ୍ୟାଗ୍ରେ ପରିବା ନେବା ପାଇଁ, ଅଧା ବ୍ୟାଗ୍ ପରିବା ନେଲା ବେଳକୁ ତାଙ୍କ ପାଖରୁ ପଇସା ସରିଯାଉଛି, ସେଥିପାଇଁ ସେମାନେ ଅଳ୍ପ ପରିମାଣର କିଛି ଯେତିକି ଦରକାର ଗୋଟେ ପରିବାର ପାଇଁ ତାଠୁ କମ୍ର ପରିବା ନେଇ ଯାଉଛନ୍ତି। ସମସ୍ତଙ୍କର ଗୋଟେ ପ୍ରକାର ଅପେକ୍ଷା ରହିଛି କେତେବେଳେ ପରିବା ରେଟ୍ କମିବ, ସେମାନେ ସରକାରଙ୍କୁ ଗୋଟେ ପ୍ରକାର ଅନୁରୋଧ ବି ମଧ୍ୟ କରୁଛନ୍ତି, ଏହା ଉପରେ କିଛି ଗୋଟେ ଲଗାମ ଲଗାଯାଉ, ଯାହାଦ୍ୱାରା ଗୋଟେ ସାଧାରଣ ଲୋକଟେ ଏହାର ଉପକୃତ ହୋଇପାରିବ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।